नुआपड़ा जिलार तीनोटी एनएससी रे निर्वाचन आरंभ होछि। नुआपड़ा खड़ियाड़ और खरियार रोड रे आज निर्वाचन चलिछि। आज सकाळ 8:00 रु 5:00 पर्यंत भोट ग्रहण चलिबो। भोट दान पई लोके धाड़ी रे ठिया होई उत्साहर सह भोट देउछन्ति। परिचय पत्र बाध्यतामूलक करा जायथिबारु भोटर माने निर्वाचन कमिशन को निर्धारित करथिबा परिचय पत्र धरि आसीथिबा देखा दैछि। नुआपड़ा एनएससी रे 14 बूथ थिबा बेले भोटर रहिछन्ति 12447। पुरुष भोटरक संख्या 6193 एवं महिला भोटरक संख्या 6254 रहिछि। सेभळी खरियार रोड रे 19 बूथ थिबा बेले भोटर अछन्ति 14349। तन्मध्यरु पुरुष भोटर 6974 थिबा बेले महिला भोटरक संख्या 7375 रहिछि। खड़ियाल एनएससी रे वार्ड संख्या 13 थिबा बेले भोटरक संख्या 11479, महिला भोटर 5837 थिबा बेले पुरुष भोटरक संख्या 5640 एवं तृतीय लिंग रे 2 जण अछन्ति। 2 नंबर वार्ड रे 2 बूथ करा जायथिबारु 14 बूथ करा जायछि। पिंक बूथ गोटी करा जायथिबा मध्य सूचना रहिछि। तबे शांति श्रृंखलार सहित अबाध निर्वाचन पई सबु प्रकार व्यवस्था करा जायछि। तबे केमिति चालीछि नुआपड़ा एनएससी रे मतदान प्रक्रिया, आसंतु देखिबा आमर स्वतंत्र रिपोर्ट। मोर नाँ होछे अनुषा विवाह। आज जेहेतु पिंक भोट होइछे मते बहुत खुशी लागुछे। आउ लेडीज आउ जेंट्स रो अन्य अन्य लाइन करा हिछे, आउ डिसिप्लिन भी अछि, आउ भल लागुछे। जेंती प्रार्थी जे कि खरियार सर्वांगीन विकास हो पार्बा, मुझे सेंती प्रार्थी के चयन करवा लागि चाहूछे। ଆଜ୍ଞା, ଆଜି ଆମେ ବହୁତ ଖୁସିରେ ଅଛୁ, କାରଣ 7 ପରେ ଆଜି ଆମର ଏନ୍ଏସିର ଭୋଟ ଆସିଛେ। 2 ପାଇଁ ଷ୍ଟପ୍ ରହିଲା COVID-19 ପାଇଁ, ଆଉ ଆଜି ଆମେ ସକାଳଠୁ ଆସିକିନା ଲାଇନ୍ ଲାଗିଛୁ ଏଇନ ଯେ ଆମେ ଭୋଟ ଦେବାର ଲାଗି, ଯିଏକି ସରଳ ଥିବେ ଆଉ ଗରିବ ଦୁଃଖୀ ମାନଙ୍କେ ଯେଉଁମାନେ ଯାହାକି ଦେଖିବେ ସେମାନେ। ନିଶ୍ଚିତ ରୂପରେ ଆଜି ବହୁତ ଖୁସିର କଥା ଯେ ଆମେ 5 ପରେ ସମ୍ବିଧାନର ନିୟମ ଅନୁସାରେ ଆଜି ଆମକୁ ମତ ଦେବାର ଅଧିକାର ଆମକୁ ମିଳିଛି। ଲୋକଙ୍କ ଭିତରେ ଅନେକ ଉତ୍ସାହ ଗୋଟେ ନୂଆ ସରକାର ଗଠନ କରିବାର, ଆଉ ମୁଁ ଆଜି ମୋର ମତଦାନ ମୁଁ ଦେଇକରି ଆସୁଛି, ବହୁତ ଖୁସି ଲାଗିଲା। ଏବଂ ମୁଁ ଯାହା ଯେତେବେଳେ ଜାଗା ବୁଲୁଛି ସକାଳୁ ଦେଖୁଛି, ଲୋକଙ୍କର ମନରେ ଗୋଟେ ଉତ୍ସାହ ଅଛି, ଗୋଟେ ନୂଆ ସରକାର ନୂଆ ଖରିଆର ଗଠନ କରିବାର ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟରେ ନିଶ୍ଚିତ ରୂପରେ ଲୋକ ପରିବର୍ତ୍ତନର ଲହରରେ ଆସିକରି ମୋର ଦଳକୁ ସମର୍ଥନ ଦେବେ। ଆଉ ନିଶ୍ଚିତ ରୂପରେ ମୁଁ ଆଶାବାଦୀ ଯେ 13 କାଉନସିଲର ଏବଂ ମୋର ଅଧ୍ୟକ୍ଷ ପ୍ରାର୍ଥୀ ନିଶ୍ଚିତ ରୂପରେ ଜୟଯୁକ୍ତ ହେବେ। ସେପଟେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ ଆମେ ଆଶା କରିଛୁ ଯେ ଭୋଟ ଗଣତି ପର୍ଯ୍ୟନ୍ତ ସବୁ ଶୃଙ୍ଖଳିତ ଚାଲିବ ବୋଲି ମତ ରଖିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। 3 ଏନ୍ଏସିରେ ଚୁନାଓ ଚାଲିଛି, ଅର୍ ଆମର ନୂଆପଡ଼ା ଏନ୍ଏସିରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ପିଙ୍କ ବୁଥ୍ ଅର୍ ମଡେଲ ବୁଥ୍ କରାଯାଇଛି, ଯେଠି ସବୁ ଭୋଟର୍ମାନଙ୍କୁ ବେସିକ୍ ମିନିମମ୍ ଫେସିଲିଟିଜ୍ କରାଯାଇଛି। ଅର୍ ଆମେ ଅପେକ୍ଷା କରୁଛୁ କି ଆମର ଭୋଟିଂ ପ୍ରୋସେସ୍ ଅର୍ କାଉଣ୍ଟିଂ ପ୍ରୋସେସ୍ ପରଦିନ ସବୁ ଶାନ୍ତି ଶୃଙ୍ଖଳାରେ ସାରିଛି। ସେଭଳି ଲୋକତନ୍ତ୍ର, ଗଣତନ୍ତ୍ର, ପ୍ରଜାତନ୍ତ୍ରରେ ସାମିଲ ହୋଇ ନୂଆପଡ଼ାବାସୀ ଏକ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ମତ ରଖିଛନ୍ତି ସାଂସଦ ବସନ୍ତ ପଣ୍ଡା। ନିଶ୍ଚିତ ରୂପରେ ଗଣତନ୍ତ୍ର ମହାନ ପର୍ବ, ଲୋକତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ରରେ ଜନ ଉପଲବ୍ଧି, ଲୋକହିତକର କାର୍ଯ୍ୟ ନିଶ୍ଚିତ ରୂପରେ ବିଜୟ ଲାଭ କରିବ ଏବଂ ଏକ ସୁଯୋଗ୍ୟ, ସୁଶୀଳ, ମୃଦୁଭାଷୀ, ଚଳଚଞ୍ଚଳ ଯୁବ ନେତୃତ୍ୱ ନୂଆପଡ଼ାକୁ ମିଳିବ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପର ବିଜୟ। ନୂଆପଡ଼ାରୁ ସାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।